ସୁରଙ୍କ ପରିବାର ଆଉ କ'ଣ କଂଗ୍ରେସରେ ଅଛି? ସେ ବିଜେଡ଼ି ହେଇଗଲେଣି, ଆଉ କଂଗ୍ରେସବାଲା ଟିକେଟ୍ କେମିତି ଦେବେ? ଆମେ ଯେହେତୁ କଂଗ୍ରେସ ଦଳର ସକ୍ରିୟ କର୍ମୀ, ପାଞ୍ଚ ଥର କାଉନସିଲର୍, ଥରେ କାଉନସିଲର୍, ଦ୍ୱିତୀୟ ଥର ଭାଇସ୍ ଚେୟାରମ୍ୟାନ୍, ତୃତୀୟ ଥର ଚେୟାରମ୍ୟାନ୍, ଚତୁର୍ଥ ଥର ଚେୟାରମ୍ୟାନ୍, ପୁଣି ଏବେ ମଧ୍ୟ ଏସି ହେଇଯାଇଛି କାଉନସିଲର୍, ଆମେ ରହିଛୁ। ଯେତେବେଳେ ସୁର ରାଉତରା ମନା କଲେ ଯେ ଆମେ ଆଉ ଠିଆ ହେବୁନି, ଆମେ ଆପ୍ଲିକାଣ୍ଟ ରହିଲୁ। ତେଣୁ ଅସୁବିଧା କେଉଁଠି ନଥିଲା, ଯେହେତୁ ସୁର ରାଉତରାଙ୍କର ଗୋଟେ ଜିଦି, ତାଙ୍କ ପିଲାମାନେ ବିଜେଡ଼ିକି ଯାଉଛନ୍ତି, ବିଜେଡ଼ି କେମିତି ଜିତିବ ତାଙ୍କ ଚେଷ୍ଟା ରହିଛି। ଏଠି ଯଦି ମୋତେ ଟିକେଟ୍ ଦେବେ ଅସୁବିଧା ନୁହଁ, ତେଣୁ ମୋତେ ସେଇ ସକାଶେ ଟିକେଟ୍ କାଟିଲେ, ଟିକେଟ୍ କାଟିକିରି ଗୋଟେ ଲୋକଙ୍କୁ ନେଇକିରି 24 ଘଣ୍ଟା ଭିତରେ ଏଠି ପଶିବାକୁ ପଶିଥିଲେ, କଂଗ୍ରେସ ଭବନ ଭିତରେ ବିଦା କରିଦେଇଥିଲି। ତାକୁ ଦିଲ୍ଲୀ ନେଇ ଘୋଡ଼ା ବେପାର କରେଇ, ଯେଉଁଟା ସୁର ରାଉତରା ଆଜି କହୁଛନ୍ତି ବୁଲି ବୁଲିକିରି, ଯେ ଅଜୟ କୁମାରର ମୋ ପୁଅ ହେଉଛି ପେଣ୍ଡି ଗରାକ, ତା ମାନେ କ'ଣ? ସୁର ରାଉତରା ପୁଅ ପେଣ୍ଡି ଗରାକ ବୋଲି ପଇସା ଦେଇକିରି ଟିକେଟ୍ ଆଣିଛି ସୁର ରାଉତରା ଇଣ୍ଡାଇରେକ୍ଟ କହୁଛନ୍ତି। ଏଥର ଭାବିବାର କ'ଣ ଅଛି? ସନ୍ତୋଷ ଜେନା, ସେ କହୁଛନ୍ତି ସନ୍ତୋଷ ଜେନା କିଏ? ସେ ସୁର ରାଉତରା ନିଜେ କହୁଛନ୍ତି, ଆମେ ସେଥିରୁ କ'ଣ ଚିନ୍ତା କରିବା? ତେଣୁ କଂଗ୍ରେସ ପରିବାର ମଜବୁତ ଅଛି, 4 ଦିନ ସମୟ ଦିଆଯାଇଛି। କଂଗ୍ରେସ PCC ସଭାପତି ନଥିଲେ, ଯେହେତୁ ନଥିଲେ ଆମେ ଅପେକ୍ଷା କରିକି ରହିଲୁ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ତାଙ୍କୁ 4 ଦିନ ସମୟ ଦେଇଛୁ। 4 ଦିନ ଭିତରେ ଯଦି ପୁନର୍ବିଚାର ନ କରନ୍ତି, ତାହେଲେ କଂଗ୍ରେସ ପରିବାର ଯାହା ଡିସିସନ୍ କରିବ ମୁଁ ତାକୁ ମାନିନେବି। ସେଇଟା ଆପଣମାନଙ୍କର ଭୁଲ କ୍ୱେଶ୍ଚିନ୍। ସୁର ରାଉତରା କେବେ ମୂଳ କଂଗ୍ରେସ ନଥିଲେ, ମୂଳ କଂଗ୍ରେସ ଏଠି ବଞ୍ଚିଛନ୍ତି ବଙ୍କିମଚନ୍ଦ୍ର ମିଶ୍ର, ହେଲା ଉମାବଲ୍ଲଭ ମିଶ୍ର, ଏମାନେ ସବୁ ମୂଳ କଂଗ୍ରେସ। ଆମ ଗାଁର ମାନ ସୁବୁଦ୍ଧି, ହଁ, ଆହୁରି ଅନେକ ଗୁରୁଜନ ଲୋକମାନେ ଦେହାନ୍ତ ହେଇଯାଇଛି, ଯେଉଁମାନଙ୍କ ଅବଦାନ ବହୁତ ରହିଛି, ସିଏ ପଛରେ କଂଗ୍ରେସକୁ ଆସିଲେ, 5 ଥର ବିଧାୟକ ମନ୍ତ୍ରୀ ହେଲେ, ସିଏ ହେଲେ ବୋଲି ପଛରେ ଆସିଥିଲେ ବୋଲି କଂଗ୍ରେସଟାକୁ ବେଇମାନି କଲେ, କଂଗ୍ରେସ ଲୋକଙ୍କୁ ଧୋକାବାଜ ଦେଲେ, କଂଗ୍ରେସ ପରିବାର ସ୍ୱାଭିମାନଙ୍କୁ ନଷ୍ଟ କଲେ, କାହାକୁ ଆଉ ଲୋକ ଗ୍ରହଣ କରିବେ? ଲୋକ ତାକୁ ବର୍ତ୍ତମାନ ଦେଖିଲା କ'ଣ ମୁହଁ ବୁଲେଇକି ଠିଆ ହେଉଛନ୍ତି ରୋଡ଼ରେ, ତାଙ୍କର ତ ମାନବିକତା ସିଏ ହଜାଇ ଦେଲେ। ବୟସ ଅତ୍ୟାଧିକ ହେବାରୁ ତାଙ୍କର ସ୍ମରଣ ଶକ୍ତି ବି ହଜିଗଲାଣି।